ଜୟ ଜଗନ୍ନାଥ। ଆଜି ଦିନର ଆରମ୍ଭ କରିଛି ମୋ ସେଲ୍ଫ କେୟାରରୁ। ଫାଷ୍ଟ ମେଥି, ମନ୍ଦାର ପତ୍ର, ଭୃଷଙ୍ଗ ପତ୍ର ପେଷ୍ଟ କରି ହେୟାର ମାସ୍କ ଲଗେଇଦେଲି। ତା ଭିତରେ ମୁହଁରେ ଫିଟିକିରି ପାଣି ସହ ମୁଲତାନୀ ମାଟି ଗୋଳେଇ ଲଗେଇ ଦେଇଥିଲି। ହେୟାର ମାସ୍କ ଶୁଖିବା ଭିତରେ ଗୋଟେ ସ୍ପୁନ୍ ନଡ଼ିଆ ତେଲ ନେଇ ଷ୍ଟାର୍ଟ କଲି ଅଏଲ ପୁଲିଂ। ସୋରିଷ ତେଲ ବି ନେଇପାରିବେ। ଫାଷ୍ଟ ଫାଷ୍ଟ ତ ଅଜିବ ଲାଗୁଥିଲା, ବଟ୍ ଏବେ ଅଭ୍ୟାସ ହେଇଗଲାଣି। ଆଉ ମୋର ଯୋଉ କାର୍ଟୁନ ଫେସ୍ ଦେଖୁଛନ୍ତି, ତାକୁ ଇଗ୍ନୋର କରନ୍ତୁ, ଯେମିତି ଆମେ ଆମ କରିୟରକୁ କରୁଛେ। ସପ୍ତାହକୁ 2ଥର କମ୍ପଲସରି ମୋର ଏ ରୁଟିନ୍ ଚାଲେ। ଫ୍ରେଶ ହେଇ ଆସି ବ୍ରେକଫାଷ୍ଟରେ ପନିର ବନେଇଲି। ଆଜି ସକାଳୁ ଯେହେତୁ ସେ ପାଲା ମୋର ଥିଲା, ତେଣୁ ବ୍ରେକଫାଷ୍ଟ ଲେଟ୍ରେ ହେଲା। ତାପରେ ଜୋରଦାର ବର୍ଷାଟା ନାଦିଦେଲା। ମନସୁନର ମଜା ନେଇ କାମ ସାରି ଲଞ୍ଚ କଲି। ଆଜି ପନିର ହେଇଛି ମାନେ ଲଞ୍ଚରେ ବି ସେଇଟା ହିଁ ଚଳିବ। ଏବେ ସବୁଦିନ ସନ୍ଧ୍ୟା ପୂର୍ବରୁ ଗୋଟେ ପିଜୁଳି ମୁଁ ସିଓର ଖାଉଛି। ଏବେ ଆସିଲା ନାଇଟ୍ କେୟାର ରୁଟିନ୍। ଡିନର ପରେ ବ୍ରଶ କରି ଫେସ୍ ୱାଶ କଲି, ଯୋଉଟା ସରି ଆସିଲାଣି। ଆରେ ହଁ, ଫିଟିକିରି କଣ ପାଇଁ ମୁହଁରେ ଲଗାଏ ସେଇଟା କହିଦଉଛି। ସେଥିରେ ଅଛି ଆଣ୍ଟି ଏଜିଂ ପ୍ରପର୍ଟି, show ଜଲ୍ଦି ବୁଢୀ ହବାନି। ଏମିତିରେ ବି ଡିପ୍ରେସନ, ଆଞ୍ଜାଇଟି, ଷ୍ଟ୍ରେସ୍ ତ ବୁଢୀ କରିସାରିଲାଣି ନା କଣ? ହଉ ଛାଡ। ମଇଶ୍ଚରାଇଜ କରି ପାଣି ପିଇ ମୋ ପାଠପଢା କାମ ସାରି ଚୁପ୍ ହେଇ ଶୋଇପଡିଲି। ଆଉ କେହି ତ ସ୍ପେଶାଲ କେୟାର ନେବେନି, ତେଣୁ ନିଜ କେୟାର ଆଜିଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ସିଓର ସବସ୍କ୍ରାଇବ କରିବେ। ବାଏ।